ପିଲା କୁଆଡ଼େ ଚାଲିଗଲା ନା କ'ଣ? ଯଦି ସେ କୁଆଡ଼େ ଚାଲିଯାଇଥାଏ ତାକୁ ଫେରେଇ ଆଣିବାର ବନ୍ଦୋବସ୍ତ କର। କାହିଁକି? କାରଣ ସେ ନୀଳମଣି ମହାନ୍ତିର ପାଞ୍ଚମାଣ ପନ୍ଦରଗୁଣ୍ଠ ଏପର୍ଯ୍ୟନ୍ତ ଆମ ହାତ ମୁଠାକୁ ଆସିନି, ଯୋଉଟା କେବଳ ତାରି ଦ୍ୱାରା ସମ୍ଭବ। ସାର୍, ଧରି ନିଅନ୍ତୁ ନୀଳମଣି ମହାନ୍ତିର ପାଞ୍ଚମାଣେ ପନ୍ଦରଗୁଣ୍ଠ ଆପଣଙ୍କ ଗଡ୍ରେଜ୍ରେ ସୁରକ୍ଷିତ ଅଛି। ମାନେ ସାର୍, ନୀଳୁ ମହାନ୍ତି ବଞ୍ଚିଛି ସତ, ହେଲେ ଗୋଟାଏ ଶବ ସହିତ ସମାନ। ସୁରକ୍ଷା ପାଇଁ ନୀଳମଣି ମହାନ୍ତିର ସ୍ତ୍ରୀ ଅକ୍ଷମ ଥିଲା ବେଳେ ସେପଟେ ନୀଳୁ ମହାନ୍ତି ତା ସ୍ତ୍ରୀକୁ ଆକ୍ସେପ୍ଟ କରୁନି। ତାମାନେ ନନ୍ଦିନୀକୁ ପାଇବାର ରାସ୍ତାଟା ତୁମର ପୁରା ପରିଷ୍କାର ହେଇଗଲା। ଲାଗି ପଡ଼ ନିରଞ୍ଜନ, ଲାଗି ପଡ଼। ତମେ ନନ୍ଦିନୀକୁ ପାଇଲେ ମୁଁ ପାଇବି ସେ ପାଞ୍ଚମାଣ ପନ୍ଦରଗୁଣ୍ଠ। ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ସାର୍। ନନ୍ଦିନୀ ମୋ ଘରର ଏରୁଣ୍ଡି ଡେଇଁବା ପୂର୍ବରୁ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେଇସାରିଛି। ସେ ବିଶ୍ୱାସ ମୋର ତମ ଉପରେ ଅଛି ନିରଞ୍ଜନ। ହେଲେ ନିରଞ୍ଜନ, କଞ୍ଚନ ପଣ୍ଡା କିଏ? ତମେ ତାକୁ ଜାଣିଛ? ନମସ୍କାର ସାର୍, ମୁଁ ଲେଡ଼ି ସରପଞ୍ଚ କଞ୍ଚନ ପଣ୍ଡା। ଆପଣଙ୍କର ପର୍ସନାଲ ଆସିଷ୍ଟାଣ୍ଟ ପୋଷ୍ଟରେ ଅଲରେଡି ଆପଏଣ୍ଟମେଣ୍ଟ ପାଇସାରିଛି, ଭିତରକୁ ଆସିପାରେ ସାର୍। ସାର୍ଙ୍କୁ ତୁ କ'ଣ ଭାବିଛୁ? ତୋ ସାଙ୍ଗ, ତୋ ବନ୍ଧୁ, ଆରେ ମୋତେ ତ ଲାଗୁଛି ଏହାର ପ୍ରବଳ ଦୋଷ। କ'ଣ ହୋଇଥିଲେ ହୋମ୍ ମିନିଷ୍ଟର ସୁମନ୍ତ ରାୟଙ୍କୁ? ନିରଞ୍ଜନ, ତମେ ଏବେ ଆସିପାର। ସାର୍, ସେ ଲୋକଟା ଅନ୍ଧ ନା କ'ଣ? ସେ ନନ୍ସେନ୍ସଟା ମୋତେ ଏମିତି କ'ଣ କହୁଛି? ଓ, ସିଏ ବୋଧେ ଜାଣିନି ମୁଁ ଆପଣଙ୍କର ପିଏ, ମାନେ ପର୍ସନାଲ ଆସିଷ୍ଟାଣ୍ଟ। ମୁଁ ତୁମକୁ ଚିହ୍ନିନି କି ଜାଣିନି, ଅର୍ଥାତ୍ ତୁମେ କହୁଛ ମୋ ପର୍ସନାଲ ଆସିଷ୍ଟାଣ୍ଟ। ଆଚ୍ଛା, ତୁମକୁ ଆପଏଣ୍ଟମେଣ୍ଟ ହେଲା କି ଆମର ସେ ପୁରୁଣା ସରପଞ୍ଚ ନିଧି ମହାପାତ୍ରେ? ୟେ ସାର୍, ନିଧି ବାବୁ ଠିକ ଏଇ କଥା କହୁଥିଲେ। ସାର୍ଙ୍କ ଆଖି ଥରେ ତୁମକୁ ଦେଖିଲା ପରେ ତୁମେ ଖାଲି ପିଏ ନୁହଁ ସାର୍, ମୁଁ ସବୁ କରିପାରିବି। ଆପଣଙ୍କ ଆଖିର ନିଦ ଠାରୁ ଆପଣଙ୍କ ଦେହର ଭୋକ ପର୍ଯ୍ୟନ୍ତ। ସାର୍, ଆପଣଙ୍କର ମନେ ଅଛି ଇଲେକ୍ସନ ଜିତି ଖୋଲା ଜିପ୍ରେ ବସି ଗାଁ ଗାଁ ବୁଲୁଥିଲେ ସେଦିନ? ଆପଣଙ୍କୁ ଦେଖି ମୋ ଆଖି ଲାଖି ଯାଇଥିଲା ସାର୍। ଆପଣଙ୍କର ସେଇ ଟିକେ ପ୍ରେରଣା ଏ କାଞ୍ଚନ ପଣ୍ଡାକୁ ସରପଞ୍ଚର ମାନ୍ୟତା ଦେଇପାରିଛି। ଓ ମାଇ ଗଡ୍, ତମେ ମୋର ଏତେ ବଡ଼ ଫ୍ୟାନ୍! ହେଲେ ଏତେ ଦିନ ଯାଏ ତମେ ଥିଲ କୋଉଠି? ସାର୍, ମଧୁର ସମ୍ପର୍କରେ ସେଥିଟା ବାନ୍ଧିବାକୁ ହେଲେ ଟିକେ ଲେଟ୍ ହୁଏ। ଗୁଣ୍ଡୁଚି ପରି ବାଲି ଛାଡ଼ି ଛାଡ଼ି ଏ ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ବି ପାଇସାରିଛି, ହେଲେ ବାକି ଅଛି। ଆରେ, ଯୋଉ ଚିହ୍ନ କି ତମକୁ ଚିହ୍ନେଇ ଦବ, ହାତରେ ପାଣି ଗିଲାସ ଧରିଥବୁ, ତା ନହେଲେ ହାର୍ଟ ଫେଲ୍ ହେଇଥିବାର ସମ୍ଭାବନା। ମହାପାତ୍ରେ, ସାରେ ବର୍ଷା ବେଳେ ଘର ଚପର କରାଯାଏ ନା, ଯଦି ସେଟା ଆଗରୁ ରହିଛି ପାଲ ପକେଇ ଚଳେଇ ଦବା। କଥାରେ ପୁରା ଅଛି, ଓଡ଼ିଆ ତିନିଥିଲେ ଘର ଚପର କରନ୍ତି। ପ୍ରଭୁ ରାମଚନ୍ଦ୍ର ଗୁଣ୍ଡୁଚିଟି ଲଗେଇ ଯାଇଥିଲେ ସେଇ ଚିହ୍ନ। ଗୁଣ୍ଡୁଚି ଠାରୁ ମୁଁ ଆହୁରି ହେବି ଆଶୀର୍ବାଦ ନେବାକୁ ଚାହେଁ, ମୋତେ ଦିଅନ୍ତୁ ସାର୍, ମୋତେ ଦିଅନ୍ତୁ ସାର୍, ମୋତେ ଦିଅନ୍ତୁ ସାର୍, ମୋତେ ମଧୁମିତା ପାଦରେ ଘୁଙ୍କୁର ବାନ୍ଧୁ ବାନ୍ଧୁ ମଝିରେ ଏ ଯୋଉ ଗ୍ୟାପ୍‌ଟା ମେକଅପ୍ କରିଦେଲେ କେମିତି ହବ ତା? ମହାପାତ୍ର, ମଧୁମିତା ପାଦର ଛନ୍ଦ ମତେ ପାଗଳ କରିଛି। ଆଉ ତାକୁ ନେଇ ମୁଁ କେତେ କଣ ଭାବିଥିଲି, ମୋ ଭାବନାରେ ଛେପ ଲଣ୍ଡାଏ ପକାଇ ସେ ଚାଲିଗଲା। ଛାଡ଼ିବିନି ମହାପାତ୍ର, ସେଇଟାକୁ ମୁଁ ଜମା ଛାଡ଼ିବିନି। ଆଜ୍ଞା, ମୁଁ ଯାହା ଦେଖୁଛି ନାଚ ବାଲି ମଧୁମିତା ଏଥର ବୋଲା ଖାଲି ଆସିଯାଉ। ସେ ଆସିବ ମହାପାତ୍ର, ତା ଆସିବା ପାଇଁ ହୋମ୍ ମିନିଷ୍ଟର ସୁମନ୍ତ ରାୟର କଂସା କବାଟ ଏବେ ବି ଖୋଲା ଅଛି। ତାପରେ ସେ କହିବ ହଁ, ମୁଁ କହିବି ନା। ଏଇ ହଁ ନା ଭିତରେ କୋଣାର୍କ ଥିବ, ହେଲେ ନଥିବ ତାର ସୌନ୍ଦର୍ଯ୍ୟ। ଅସାରୁଆ ତାଳ ମୁଣ୍ଡରେ ପଡ଼ିଲେ ମୁଣ୍ଡ ହୋଇଯିବ, ଦୁଇ ପାଳ ପଳେଇ।